ବିଜୁ ବାବୁଙ୍କର ମାନସଭୃତ ଓ ସ୍ୱପ୍ନର କଳିଙ୍ଗନଗର ଏବେ ଅଶାନ୍ତ ହେବାକୁ ଯାଉଛି। ଶ୍ରମିକ ଅଶାନ୍ତି ଦେଖାଦେଇଛି। ନୀଳାଚଳ ଇସ୍ପାତ ନିଗମ ଘରୋଇକରଣ ଓ ପୁଞ୍ଜି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ 38 ଦିନରେ ପହଞ୍ଚିଛି। ଜିନ୍ଦଲ ଷ୍ଟିଲ୍ ଅଗ୍ରଭାଗରେ ରହିବ, କାରଣ ଏଟା ଫାଷ୍ଟ ଇଣ୍ଡଷ୍ଟ୍ରି। ତେଣୁ ସେଥିପାଇଁ ଆପଣମାନେ ସମସ୍ତେ ଦୃଢ଼ ମନ ରୁହନ୍ତୁ। ଆପଣଙ୍କ ପାଇଁ ଶ୍ରମିକ ନେତାମାନେ ଯେଉଁମାନେ ଅଛନ୍ତି, ରାମବାବୁଙ୍କ ସହିତ କଥା ହେଉଛି, କାଲି ବି କଥା ହେଇଛି। ଏ କଥା ବିଧାନସଭାରେ ଉଠିବ। ଆପଣ ସମସ୍ତଙ୍କୁ ଦେଖା କରନ୍ତୁ। ରାଜ୍ୟ ଓ କେନ୍ଦ୍ର ସରକାର ଏହି ଆନ୍ଦୋଳନ ପ୍ରତି ନିଷ୍ଠୁର ହୋଇ ଉଠିଛନ୍ତି। ଧାରଣା, ନାରାବାଜି ଦିଆଯାଇଛି। ନୀଳାଚଳ ଇସ୍ପାତ ନିଗମ ପକ୍ଷରୁ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଆସନ୍ତା 25 ତାରିଖରେ ବିଧାନସଭା ଘେରାଉ ଓ ମୁଖ୍ୟମନ୍ତ୍ରୀ ଦାବିପତ୍ର, ମାର୍ଚ୍ଚ 16ରେ ପାର୍ଲାମେଣ୍ଟ ସମୟରେ ଦିଲ୍ଲୀ ଯନ୍ତରମନ୍ତରରେ ଧାରଣା ନେବା ନେଇ ନିଷ୍ପତ୍ତି ନେଇଛନ୍ତି। ବାଧ୍ୟ କ୍ଲିୟରେନ୍ସ। ଆଉ ତୁ ଦେବାଳିଆ କରିବୁ, ଆମେ କ'ଣ କରିବୁ? ତୁ ଚିଟିଂ କରିବୁ, ଏଠି କୋଟି ନେଇକି ତାକୁ ଦେଇଦେବୁ, ତାକୁ 2 କୋଟି ନେଇଦେବୁ, କର୍ମଚାରୀ ଭୋକିଲା ରହିବେ। ଅନ୍ୟପକ୍ଷରେ ମେସ୍କୋ କାରଖାନା କର୍ତ୍ତୃପକ୍ଷ କାମ ନାହିଁ ତ ଦରମା ନାହିଁ ନୋଟିସ୍ ଦେବା ଓ କର୍ମଚାରୀମାନଙ୍କୁ 3 ମାସର ଦରମା ନ ଦେବା ଓ କାରଖାନା ଚାଲୁ କରିବା ଦାବି କରି ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ମେସ୍କୋ କାରଖାନା ସମ୍ମୁଖରେ 5 ଦିନ ହେଲା ଧାରଣା ଦେଇଛନ୍ତି। ନୀଳାଚଳ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଉଦାସୀନ ଭାବକୁ ତୀବ୍ର ବିରୋଧ କରାଯାଉଛି। ଆଜି ଆଇଏନ୍ଟିୟୁସିର ସଭାପତି ବିଦ୍ୟାଧର ମହାନ୍ତି ମେସ୍କୋ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଶ୍ରମିକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା ଓ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅର୍ଥନୈତିକ ପଥ ବିରୋଧ କରିବା ପ୍ରଭୃତି ସଭାରେ ନିଷ୍ପତ୍ତି ନିଆଯାଇଛି। ମେସ୍କୋ କର୍ମଚାରୀଙ୍କ 3 ମାସର ଦରମା ପ୍ରଦାନ ଓ କାମ ନାହିଁ ତ ଦରମା ନାହିଁ ନୋଟିସ୍ ଜାରି କରିବା ଓ କାରଖାନାକୁ ଚାଲୁ କରିବା ଦାବିରେ ଅଟଳ ରହିଛନ୍ତି। ସେହିପରି ମେସ୍କୋ ପରିଚାଳିତ ମୈଥାନ କାରଖାନାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମୂହ ମିଳିତ ଭାବରେ ସିଲ୍ କରି ନୋଟିସ୍ ମରାଯାଇଛି। ଶ୍ରମିକମାନଙ୍କର ଜୀବନ ଜୀବିକା ଉପରେ ଆଞ୍ଚ ଆସୁଛି। ବିଭିନ୍ନ ବ୍ୟାଙ୍କରୁ ମୈଥାନ କାରଖାନା ଚଳାଇବା ପାଇଁ 578 କୋଟି ଟଙ୍କା ଋଣ କରାଯାଇଥିଲା। ଋଣ ପରିଶୋଧ କରିନପାରିବାରୁ ଓ କିସ୍ତି ନ ଶୁଝିବାରୁ ରାହାଟ ବ୍ୟାଙ୍କ ମିଳିତ ଭାବେ କାରଖାନାକୁ ସିଜ୍ କରିଛନ୍ତି। ଏବେ 10,000 ଶ୍ରମିକଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ବିସ୍ଥାପିତମାନେ ଘର, ଡିହ, ଜମି ଦେଇଥିଲେ। କାରଖାନା ବନ୍ଦ ହେବାକୁ ଯାଉଥିବାରୁ ସେମାନଙ୍କ ଅବସ୍ଥା କ'ଣ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମଗ୍ର ଅଞ୍ଚଳରେ ଶ୍ରମିକ ଅଶାନ୍ତି ବୃଦ୍ଧି ପାଇଛି। ମେସ୍କୋ କାରଖାନାର ଆନ୍ଦୋଳନ ପୂର୍ବତନ କରିବା ପାଇଁ ଆବାହକ ଗଣେଶ ନାୟକ ଓ ତିନୋଟି ଶ୍ରମିକ ସଂଗଠନ କର୍ତ୍ତୃପକ୍ଷ ରାଜରାସ୍ତାକୁ 7 ଦିନ ମଧ୍ୟରେ କାରଖାନାକୁ ଚାଲୁ କରିବା, ବାକିଆ ଦରମା ପ୍ରଦାନ ନ କଲେ ଡୁବୁରି ଯାଜପୁର ରୋଡ ରାସ୍ତା ଅବରୋଧ କରାଯିବ ବୋଲି ଆଜାର ଅହମ୍ମଦ, ଶେଖ୍ ସାବିର, ନରେନ୍ଦ୍ର ସାମଲ, ଓମ୍ ପ୍ରକାଶ ସାହୁ ପ୍ରମୁଖ ଓଏନ୍ଏ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।